ଓକିଲ ରାମ ରାମ ଲାଲା କାଠ ରେଲିଂ ବେଢ଼ା ନାକରଖାନା ଗାଦର ଘରର ଗୋଟିଏ କୋଣରେ ବାଡ଼କୁ ଆଉଜି ଆଖି ବୁଝି ଗୋଟିଏ ଆସାମୀ ବସିଛି। ଚାରିଜଣ ବରକନ୍ଦାଜ ପହରା। ଆହା, ଲୋକଟା ପଦେ କଥା କହିବାକୁ କେହି ନାହିଁ। ସମସ୍ତ ସୁଖର ସାଥୀ, ଅର୍ଥର ଦାସ, ବେଳ ପଡ଼ିଲେ କେହି କାହାରି ନୁହଁ। ତୁମ୍ଭେ ତ ଦେଖୁଛ, କାହା ଦୁଆରରେ ଦୁବ ମରୁନାହିଁ, କାହାର ଦୁଆରେ ମଣିଷ ପେଲାପେଲି। ଅବସ୍ଥା ସବୁ କରାଏ। ଜଣେ ବିଲାତି କବି କହିଛନ୍ତି, ସୂର୍ଯ୍ୟହୀନ ଜଗତ ଆଉ ବନ୍ଧୁଶୂନ୍ୟ ଜୀବନ ସମାନ, ଏଣୁ ମଣିଷକୁ ବନ୍ଧୁ ଛାଡ଼ିପାରେ ନାହିଁ। ଦଣ୍ଡବତ ମଙ୍ଗରାଜେ। ଆସାମୀ ଚମକି ପଡ଼ି ଅନାଇଲେ। ପୂର୍ବେ ସେ ଢେର ଢେର ଦଣ୍ଡବତ ଶବ୍ଦ ଶୁଣିଥିଲେ, ମାତ୍ର ଆଜି ଦଣ୍ଡବତ ଶବ୍ଦଟା ଶୁଣି ତାଙ୍କ ପିଣ୍ଡରେ କିଛି ପ୍ରାଣ ପଶିଲା ଜଣାଗଲା। ବନ୍ଦୀ କିଛି କଥା କହି ନପାରି ଗୋଡ଼ଠାରୁ ମୁଣ୍ଡ ଯାଏ ସେହି ମୂର୍ତ୍ତିକୁ ଦର୍ଶନ କରୁଛନ୍ତି। ବିଶାଳ ମୂର୍ତ୍ତି, ଆଣ୍ଠୁ ଲମ୍ବିତ ବାହୁ, ଦେହରେ ଢିଲା ହାତ, ଆଜାନୁ ଲମ୍ବିତ ଛଅ କଲିଆ ବନ୍ଧ ଲଗା, ମୁଣ୍ଡରେ ହାତୀ ଚଉଡ଼ା ଚବିଶ ହାତ ଲମ୍ବା, ଜରି ମୁହାଁ ଢାଳିଆ ପାଗ ବନ୍ଧା, ପାଛୁଡ଼ି ଖଣ୍ଡକ ପଛରୁ ଫେରିଆସି ବାଁ କାନି ଡାହାଣ କାନ୍ଧରେ, ଡାହାଣ କାନି ବା କାନ୍ଧରୁ ଛାତିରେ ଛକା ପଡ଼ିଛି, ତିନି ଫୁଲିଆ ମାଣିଆ ବନ୍ଦୀ ଖଦି ପିନ୍ଧା, ଗୋଡ଼ରେ ଫୁଲ ପକା ମରହଟି ଜୋତା, କାନରେ ପାହାଡ଼ି ସର୍କଲମ, ଯାଉଁଳି ନିଶ, ଏକ ଗାଲିଆ ଗାଲେ ପାନ। ସେହି ମୂର୍ତ୍ତି ଦେଖି ଆଶା ଭରସା ବିସ୍ମୟ ସନ୍ଦେହ ଆସାମୀ ମନକୁ ମନ୍ଥି ପକାଉଛି। କିଛି କଥା କହିପାରୁନାହିଁ। ଜଣା ଲୋକ ପରି, ସ୍ନେହୀ ଲୋକ ପରି ଦଣ୍ଡବତ କଲେ। ଏ କିଏ? ଆମ୍ଭେମାନେ ଅନୁମାନ କରୁ ଏ ଜଣେ ବନ୍ଧୁ ହେବେ। ଚାଣକ୍ୟ ଶାସ୍ତ୍ରରେ ଆମ୍ଭମାନଙ୍କର ବିଶେଷ ଜ୍ଞାନ ଥିବାରୁ ଏପରି ମୀମାଂସ କରିବାକୁ ସାହସ କରିଛୁ। ଶାସ୍ତ୍ରରେ ଅଛି, ରାଜଦୁଆରେ ଶ୍ମଶାନେ ଚ ଜ ତିଷ୍ଠିତ ସ ବାନ୍ଧବଃ। ବୋଇଲେ ରାଜଦୁଆରେ କି କଚେରୀରେ, ଶ୍ମଶାନେ କି ମଶାଣୀ ପଦାରେ ତିଷ୍ଠିତ କି ଥାନ୍ତି ଇତ୍ୟ ଅର୍ଥଃ। ସବାନ୍ଧବ ଅର୍ଥାତ୍ ଓକିଲମାନେ କଚେରୀରେ ଆଉ ବିଲୁଆମାନେ ମଶାଣିରେ ଥାନ୍ତି, ଏମାନେ ବାନ୍ଧବ। କେବଳ ଜୀବିତ ପକ୍ଷୀ ଆଉ ମୃତ୍ୟୁ ପକ୍ଷୀ ପ୍ରଭେଦ। ଆସାମୀକୁ ବହୁତ ବେଳ ଯାଏ ଭକ ଭକ କରି ଚାହିଁ ରହିବାକୁ ହେଲା ନାହିଁ। ପହରା ବରକନ୍ଦାଜ ଗୋପି ସିଂ ଚିହ୍ନେଇ ଦେଇ କହିଲା, ଦେଖ, ଏହାଙ୍କର ନାମ ରାମ ରାମ ଲାଲା, କଚେରୀର ବଡ଼ ଓକିଲ। ଏହାଙ୍କୁ ଆଚ୍ଛା କରି ଧର, ସାହାବ ଏହାଙ୍କ କଥା ଖୁବ୍ ଶୁଣନ୍ତି। ଓକିଲ ବାବୁ ଖୁସି ହୋଇ ଛାତି ଆଉ ଦୁଇ ବାହୁରେ ଦୁଇଥର ଆଖି ବୁଲାଇଲେ। ଦୁଇଥର ଗଳା ଖଙ୍କାରି ପୁରୁଣା ସ୍ନେହୀ ମଣିଷ ପରି କହିଲେ, ମଙ୍ଗରାଜେ, ମାମଲାଟା ଏତେ ବଢ଼ିଗଲା, ଆଗରୁ ମୋତେ ଖବର ଦେଲେ ନାହିଁ। ସଂସାର ଯାକ ମାମଲା ମୋ ପାଖରେ, ଲୋକମାନେ ଥୁକ ପକାଇବାକୁ ଶୁଦ୍ଧ ବେଳେ ଦେଉନାହାନ୍ତି, ତେବେ ମଧ୍ୟ ଆପଣଙ୍କ ନାମ ଯେପରି କାନରେ ପଡ଼ିଲା ଥାଇଛି ମୁଁ। ମଙ୍ଗରାଜେ ଫଁ କରି ନିଶ୍ୱାସଟି ପକାଇ ଭୋ କରି କାନ୍ଦି ପକାଇଲେ, ହାତ ଯୋଡ଼ି ଭୂଇଁରେ ମୁଣ୍ଡ ଲଗାଇଦେଲେ। ଓକିଲ, ଉଠନ୍ତୁ ଉଠନ୍ତୁ, ଏଣିକି ସବୁ କଥା ମୋତେ ଲାଗିଲା, ଆପଣ ନିଶ୍ଚିନ୍ତରେ ବସନ୍ତୁ, କିଛି ପରବାଏ ନାହିଁ। କାଲି ରାତିରେ ସାହେବ କୋଠିକି ଯାଇଥିଲି, ଢେର ଢେର ମାମଲା କଥା ପଡ଼ିଲା, ଆପଣଙ୍କ କଥା ମୋତେ ଜଣାଥିଲା, ଆଜି କ'ଣ ବୋଲି କ'ଣ କହି ପକାଇଥାନ୍ତି। ଆପଣଙ୍କ ମକଦ୍ଦମା ହାଲ ମୁଁ ବୋଲି ବୁଝିଲି, ସବୁ ମିଛ, ସବୁ ମିଛ। ସେହି ଯେ ମୁହଁପଡ଼ା ଦାରୋଗା, ତାହାର ଏତେ ଖେଳ, ସେହି ଦାରୋଗା ହାଲ କ'ଣ କରିବି ଦେଖିବେ। ଥରେ ସାହେବଙ୍କ ସାଙ୍ଗରେ କଥା ହେଉ। ମଙ୍ଗରାଜେ ହାତ ଯୋଡ଼ି କହୁଛନ୍ତି, ଓକିଲ ସାହେବ, ମୁଁ କ'ଣ କରିବି, ମୋତେ ବଞ୍ଚାନ୍ତୁ, ମୋତେ ପ୍ରାଣ ଦିଅନ୍ତୁ, ଆପଣ ମୋର ଧର୍ମର ବାପା, ମୋ ପିଲା ଲୋକ, ପିଲା ବୁଦ୍ଧି, ଆପଣଙ୍କୁ ସବୁ ଲାଗିଲା। ଓକିଲ, ଆପଣଙ୍କୁ କିଛି କହିବାକୁ ହେବ ନାହିଁ, ମୁଁ ତ ସବୁ ଜାଣେ, ସବୁ କରିବି, ତେବେ ଗୋଟାଏ କଥା କ'ଣ ଜାଣନ୍ତି, ମାମଲାଟା କିଛି ଟାଣ, ଭାରି ଟାଣ, ଫାଶୀର ମାମଲା, ବେଳରୁ ନ ଜଗିଲେ ଫାଶୀ ଠିକ, ପୁଣି ସେହି ପୋଡ଼ା ମୁହା ଦାରଗଟା ପିଛ ଧରି ଚାଲିଛି। ଆପଣ ତ ବୁଦ୍ଧିମାନ ଲୋକ, ଅଧିକ କ'ଣ କହିବି, କଚେରୀ ମାମଲା କଥା ସବୁ ଆପଣଙ୍କୁ ଜଣା, କିଛି ଖରଚ ଲାଗିବ, ଖରଚକୁ ଡରିଲେ ହେବ ନାହିଁ, ହାତ ଫିଟାଇବାକୁ ହେବ। ଦାରୋଗା କ'ଣ କହି ବୁଲୁଛି ଶୁଣିଲେଣି ତ, ଫାଶୀ ମକଦ୍ଦମା, ପ୍ରାଣ ଥିଲେ ସବୁ, ଟଙ୍କା ଆପଣ ଅର୍ଜିଛନ୍ତି କି ଟଙ୍କା ଆପଣଙ୍କୁ ଅର୍ଜିଛି, ଆପଣ ସେଥିରେ ଗୋଟାଏ ଠିକ୍ କରି ପକାନ୍ତୁ। ମଙ୍ଗରାଜେ କାନ୍ଦି କାନ୍ଦି କହିଲେ, ଆଜ୍ଞା, ଏଥିରେ କେତେ ଟଙ୍କା ଲାଗିବ, ମୋ ହାତରେ ତ ଗୋଟିଏ ପଇସା ନାହିଁ, ସାଙ୍ଗରେ କେହି ଲୋକ ବି ନାହିଁ, ଯିଏ ଗୁମାସ୍ତା ଚାକର ଆସିଛନ୍ତି ଦାରୋଗା ସେମାନଙ୍କୁ ମୋ ସାଙ୍ଗରେ କଥା କହି ଦେଉନାହିଁ,
ମୋତେ ଖଲାସ କରି ଦିଅନ୍ତୁ, ଘରକୁ ଗଲେ 1000 ଟଙ୍କା ଆପଣଙ୍କୁ ଦେବି। ଗୋପି ସିଂ, ଆହେ ମଙ୍ଗରାଜେ, ତୁମେ କି ଏହି ବୁଦ୍ଧିରେ ଜମିଦାରୀ କରୁଥିଲ? ଏଠାରେ କ'ଣ କିଣାବିକା କଥା ଯେ ଧାର ଉଧାର ଚଳିବ? ମକେଲ ବୋଲେ ରଖ ମଉସା, ଓକିଲ ବୋଲେ ଆଣ ପଇସା, ଟଙ୍କାଟି ଥୁଅ କଥାଟି କୁହ, ଟଙ୍କା କାଢ଼, ଟଙ୍କା କାଢ଼, ମାମଲା ଜାଣିବ ତ ଟଙ୍କା କାଢ଼। ଓକିଲ ସାହେବ, ମୁଁ ଆଉ ଆସାମୀ ସାଙ୍ଗରେ କଥା କହିବାକୁ ଦେବି ନାହିଁ। ନାଜର ଦୁଇପଦ କଥା କହିବାକୁ ହୁକୁମ ଦେଇଥିଲେ, ମୁଁ କିଛି ଏକଲା ନାହିଁ, ଆମ୍ଭେମାନେ 4 ଜଣ। ଓକିଲ, ଶୁଣୁଛ ତ ମଙ୍ଗରାଜେ, ସହଜ କଥା ନୁହେଁ, ବର୍କନ୍ଦାଜଠାରୁ ହାକିମ ପର୍ଯ୍ୟନ୍ତ ସମସ୍ତଙ୍କୁ ହାତ କରିବାକୁ ହେବ। ମାମଲା ଯେପରି ଟାଣ, ଆଉ କେହି ଓକିଲ ହୋଇଥିଲେ ନଗଦ 10,000 ଧରି ମୁହଁ ଦେଇପାରନ୍ତା ନାହିଁ। ମୁଁ ବୋଲି ଏଥିରେ ପଶୁଛି, ଆପଣ ଯେତେବେଳେ ଧର୍ମବାପ ବନେଇଲେଣି ଆଉ କ'ଣ ଭସାଇ ଦେବି। ଆଚ୍ଛା, ଏହି ମାମଲାରେ ଯେତେ ଟଙ୍କା ଖର୍ଚ୍ଚ ହେବ ମୁଁ ଖର୍ଚ୍ଚ କରୁଛି, ଏଥିରେ ତ 10,000ରୁ ପଇସା ହିଁ ଉଣା ନୁହେଁ। ଆପଣଙ୍କ ଜମିଦାରୀ ମୋତେ କଟକ ବାଲା ଲେଖିଦିଅନ୍ତୁ। ସବୁ ଟଙ୍କା ଯେ ଏବେ ଖର୍ଚ୍ଚ ହୋଇଯିବ ଏପରି ନୁହଁ, ଆପଣ ଖଲାସ ହେଲେ ମୁଁ କଡ଼ା ଦାମ ହିସାବ ବୁଝେଇଦେବି। ମଙ୍ଗରାଜ ଗାଲରେ ହାତ ଦେଇ ଦଣ୍ଡେ ବସି କ'ଣ ଭାବିଲେ, ସାପର ଗୋଡ଼ ସାପକୁ ଦିଶେ। କଟକ ବାଲା ଅର୍ଥ ମଙ୍ଗରାଜେ ଭଲ ଜାଣନ୍ତି, ହେଲେ ମନୁଷ୍ୟ ଭାସି ଯାଉଥିବା ବେଳେ ବାଘ ଲାଞ୍ଚଟା ମଧ୍ୟ ହାତରେ ପଡ଼ିଲେ ଛାଡ଼େ ନାହିଁ। ଓକିଲ ରାମ ରାମ ଲାଲା କାର୍ଯ୍ୟବେଳେ ଖୁବ୍ ଚଞ୍ଚଳ, 2 ଘଣ୍ଟା ମଧ୍ୟରେ ସିଠାମ କିଣି କବଲା ଚିଠା ସାଫି ଶେଷ କଚେରୀରେ କାର୍ଯ୍ୟଖାନାରେ କବଲା ରେଜିଷ୍ଟ୍ରି ସମାପ୍ତ କଲେ। ଓକିଲ ସାହେବ ଶେଷରେ କହିଲେ, ମଙ୍ଗରାଜେ, ଆପଣ ବେପର ବାଏ ହାଜତଖାନାରେ ବସିଥାନ୍ତୁ, ମୁଁ ଅଛି, ଚିନ୍ତା କରନ୍ତୁ ନାହିଁ। କଟକ ସେସନ ଜଜ୍ କୋର୍ଟ। ଆଜି ଜଜ୍ କୋର୍ଟରେ ଭାରି ଭିଡ଼, କଚେରିଆ ବଜାରୀ ହଟାରୀ ପର୍ଯ୍ୟନ୍ତ ଦେଖିବାକୁ ଧାଇଁଛନ୍ତି। କୌଣସି ସ୍ଥାନରେ ବାଦିପାଲା ହେଲେ ଦେଖଣାହାରୀମାନେ ଯେପରି ଗାଣିଆମାନଙ୍କ ବେଶ ବାନ୍ଧିବା ଆଗରୁ ଜମି ଯାଆନ୍ତି, ସେହିପରି ଜଣ ଜଣ କରି କଚେରୀ ପୂରୀ ଗଲେଣି। ଭାରି ଭିଡ଼, ଭାରି ଗୋଳମାଳ, 2 ଜଣ ଚପରାସୀ ଚୋଏପ କହି ଆହୁରି ଗୋଳମାଳ ବଢ଼ାଉଛନ୍ତି। ମଫସଲର ଜଣେ ମାତବର ଜମିଦାର ମଣିଷ ମାରୁ ମାମଲାରେ ଚାଲାଣ ହୋଇ ଆସିଛି। ମେଜେଷ୍ଟର ସାହେବ ଦୋହରା ସମ୍ପୃତ କହିଥିଲେ, 5 ଦିନ ହେଲା ମକଦ୍ଦମା ଚାଲିଛି, ଆଜି ଶେଷ ବିଚାର ଦିନ, ମାମଲା ଏପର୍ଯ୍ୟନ୍ତ ପଡ଼ିନାହିଁ, କାଲି ବୁଧବାର ବିଲାତି ମେଲ୍ ଯିବ। ସାହେବ, ମାଇ ଡିଅର ଲେଡି, ଆରମ୍ଭ କରି ଚଞ୍ଚଳ ଚିଠି ଖଣ୍ଡେ ଲେଖି ପକାଉଛନ୍ତି। ଫୌଜଦାର ମାମଲା ପଡ଼ିଲେ ହାକିମ ସାହେବ ବିଲାତି ଛାପା କାଗଜ ମିଲାଇ ବସନ୍ତୀ କିମ୍ବା ଚିଠି ଲେଖା ଆରମ୍ଭ କରନ୍ତି, ପେସ୍କାର ଜିମା ସବୁ କାର୍ଯ୍ୟ। ସାହେବ ଜମାନବନ୍ଦୀ କାଗଜରେ ଗାରେ ଗାରେ ଦସ୍ତଖତ ଟାଣିଦେବା ଆଉ ରାୟ ଶୁଣାଇବାରେ ମାଲିକ। ଆଜି ସାହେବକୁ ସବୁ କାର୍ଯ୍ୟ ହାତରେ କରିବାକୁ ହେବ, କାରଣ ଆଜି ସାକ୍ଷୀ ଜଣକ ଇଂରେଜ, ଇଂରାଜୀରେ ମଧ୍ୟ ରାୟ ଲେଖିବାକୁ ହେବ। ଆଜିକାର କାରଖାନା ସବୁ ଇଂରେଜୀମୟ, ମାତ୍ର ଆମ୍ଭେମାନେ ଓଡ଼ିଆ ପାଠକମାନେ ମଧ୍ୟ ସେହିପରି। ଛାପଖାନାରେ ଅକ୍ଷରଗୁଡ଼ିକ ମଧ୍ୟ ଏହି ବେଶୀ, ସୁତରାଂ ଆମ୍ଭେମାନଙ୍କୁ ତର୍ଜମା କରି ସମସ୍ତ କଥା ଲେଖିବାକୁ ହେଉଛି। ସାହେବ ମେଞ୍ଚାଇ ଛେପରେ ଲଫାପା ବନ୍ଦ କରି ଚପରାସୀ ହାତରେ ଡାକଘରକୁ ପଠାଇ ଦେଇ କହିଲେ, ୱେଲ୍ ବାବୁ, ମକଦ୍ଦମା ପେଶ୍ କର। ସରକାର ତରଫରୁ ଓକିଲ ଇଶାନ ଚନ୍ଦ୍ର ସରକାର ଏବଂ ପୁଲିସ ଦାରୋଗା ଇନାୟତ ହୁସେନ, ମୁଦାଲା ଓରଫ ଓକିଲ ରାମ ରାମ ଲାଲା ହାଜାର, ଆସାମୀ ରାମଚନ୍ଦ୍ର ମଙ୍ଗରାଜ। ଆସାମୀ କାଠଗଡ଼ା ଭିତରେ ହାତ ଯୋଡ଼ି ଠିଆ ହୋଇଛନ୍ତି। ଜଜ୍ ସାହେବଙ୍କ ଡାହାଣ ପାଖରେ ଚୌକିରେ ବସି ହୋଲି ବାଇବଲ ଧରି ଡାକ୍ତର ସାହେବ ଜମାନବନ୍ଦୀ ଦେଲେ, ମୋ ନାଁ ABCD ଡଗ୍ଲସ୍, ବାପର ନାଁ EFGH ଡଗ୍ଲସ୍, ଜାତି ଇଂରେଜ, ବୟସ 40, ହାଲ ସକିନ କଟକ, ଆମ୍ଭେ କଟକ ଜିଲ୍ଲାର ସିଭିଲ ସର୍ଜନ। ଗତ 8 ତାରିଖ ଭୋର 7:30 ସମୟରେ ସରକାରୀ ଲାସ୍ ମାଇନା ଘରେ ଆମ୍ଭ ସାକ୍ଷାତରେ ସାରିୟସ୍ ଲାସ୍ ପୋଷ୍ଟମର୍ଟମ୍ ଏକ୍ଜାମିନ୍ କରାଯାଇଛି। ଚୌକିଦାର ଗୋବରା ଜେନା ଚିହ୍ନିତ ଦେବା ଅନୁସାରେ ଆମ୍ଭେ କହୁଛୁ ତାହା ସାରିଆର ଲାସ୍ ଥିଲା। ଆମ୍ଭେ ଯେତେ ଦୂର ପରୀକ୍ଷା କରିଛୁ ସାହସ କରି କହିପାରୁ, କୌଣସି ପ୍ରାଣନାଶକ ଅସ୍ତ୍ର ବା ଅନ୍ୟ ପଦାର୍ଥ ଏହାର ମୃତ୍ୟୁର କାରଣ ନୁହଁ। ଦୀର୍ଘକାଳ ଉପବାସ ରହି ବିଶେଷ ମାନସିକ ଯନ୍ତ୍ରଣା ଭୋଗ କରି ମରିଯାଇଥିବାର ଆମ୍ଭେ ଯଥେଷ୍ଟ ପ୍ରମାଣ ପାଇଛୁ। ଜଜ୍ ସାହେବଙ୍କ ସୁଆଲରେ ସାକ୍ଷୀ ଜବାବ ଦେଲେ, ଲାସ୍ ଦେହରେ କୌଣସି ପୀଡ଼ାର ଲକ୍ଷଣ ଥିଲା ନାହିଁ, ଅଥଚ ତାହା ଦେହରେ ରକ୍ତ ଶୁଖିଯାଇଥିଲା, ହୃଦୟରେ ପ୍ରାୟ ରକ୍ତ ଥିଲା ନାହିଁ, ପାକସ୍ଥଳୀ ପ୍ରାୟ ଶୂନ୍ୟ ଥିଲା, ମୂତ୍ରଧାର ମଳବାହିନୀ ନାଡ଼ିରେ କିଛି ପଦାର୍ଥ ନଥିଲା। ଏହି ସମସ୍ତ ଲକ୍ଷଣ ଦ୍ୱାରା ଜାଣୁଛୁ ଯେ ସେ ଉପବାସରେ ମରିଛି। ସରକାରୀ ଓକିଲଙ୍କ ସୁଆଲରେ ଜବାବ, ହଁ,
ଲାସ୍ ପିଠିରେ ତିନି ଜାଗାରେ ଚିହ୍ନ ଥିବାର ଗୋବରା ଜେନା ଆମ୍ଭକୁ ବିଶେଷ ରୂପେ ଦେଖାଇଲା। ଆମ୍ଭେ ମଧ୍ୟ ଉତ୍ତମ ରୂପେ ପରୀକ୍ଷା କରି ଦେଖିଛୁ, ତାହା ମାଡ଼ର ଦାଗ ନୁହେଁ। ପ୍ରାଣତ୍ୟାଗ ଉତ୍ତାରରେ ଗରମ ଲୁହା କିମ୍ବା ଅନ୍ୟ କୌଣସି ଆଗ୍ନେୟ ପଦାର୍ଥରେ ଦାଗ ଦେଲେ ଯେପରି ଚିହ୍ନ ହୁଏ, ଏହି ସେପରି ଇସତ୍ ପୋଡ଼ା ଚିହ୍ନ। ପୁନର୍ବାର ସରକାରୀ ଓକିଲଙ୍କ ସୁଆଲରେ, ନା, ଆମ୍ଭେ ନିଜେ ନିଜେ ଛୁରୀ ଧରି ଶବ କାଟିନାହୁଁ, ନେଟିଭ୍ ଡାକ୍ତର ଗୌରାଙ୍ଗ କର ଆଉ କମ୍ପାଉଣ୍ଡର ବାସୁଦେବ ପଟ୍ଟନାୟକ ଦୁଇ ଜଣ ଆମ୍ଭ ସାକ୍ଷାତକାରରେ ଶବ ଛେଦ କରିଛନ୍ତି। ପୁନର୍ବାର ଓକିଲ ସୁଆଲରେ ସାକ୍ଷୀ କିଞ୍ଚତ ଖପା ହୋଇ ଜବାବ ଦେଲେ, ଆମ୍ଭେ ଆଜକୁ 10.5 ବର୍ଷ ହେଲା ସିଭିଲ ସର୍ଜରୀ କରିଆସୁଛୁ। ପ୍ରଥମେ ମିଲିଟାରୀ ଡିପାର୍ଟମେଣ୍ଟରେ ଥିଲୁ, ଆମ୍ଭେ ଲଣ୍ଡନ କଲେଜରେ ଡାକ୍ତରୀ ପାସ୍ କରିଛୁ। ପୁନର୍ବାର ସୁଆଲରେ ଜବାବ ଦେଲେ, ପ୍ରଥମେ ଆମ୍ଭେ ହସ୍ପିଟାଲ ଆସିଷ୍ଟାଣ୍ଟ ଥିଲୁ, ବର୍ମା ଯୁଦ୍ଧରେ ଆମ୍ଭର ପ୍ରମୋସନ ହୋଇଛି। ଜଜ୍ ସାହେବ ଆସାମୀ ଓକିଲକୁ ଅନାଇ କହିଲେ, ତୁମାରା କୁଛ ସୱାଲ ହେ? ଆସାମୀ ତରଫ ଓକିଲ ରାମ ରାମ ଲାଲା ସୁଆଲ ଡାକ୍ତର ସାହେବକୁ ଅନାଇ କହିଲେ, ଆଚ୍ଛା, ମିସଲ ଉପରେ ଆସାମୀର ଯେଉଁ ବାଉଁଶ ଠେଙ୍ଗା ଅଛି, ଏହି ଠେଙ୍ଗାରେ କିଛି ଦାଗ ଲାସ୍ ପିଠିରେ ଥିଲା କି? ଜଜ୍ ସାହେବ, ନନ୍ସେନ୍ସ, ଅର୍ କିଆ ପୁଛନା ହେ ପୁଛୋ। ଓକିଲ ସାକ୍ଷୀକୁ ପୁନର୍ବାର ଜେରା କଲେ, ଆଚ୍ଛା, ଆପଣ କହୁଛନ୍ତି ସାରିଆ ଉପାସ କରି ମରିଛି, ଯେ ଆପେ ଉପାସ ରହିଥିଲା କି ଆସାମୀ ତାକୁ ଉପାସ କରି ରଖାଇଥିଲା? ଜଜ୍ ସାହେବ, କୁଛ ବାତ୍ ନେଇ, ଗୋ ଅନ୍, ଚଲୋ ଚଲୋ। ପୁନର୍ବାର ଜେରା, ଆଚ୍ଛା, ସାରିଆ ଆସାମୀ ଦୁଆରେ ମରିଥିବାର କିଛି ପ୍ରମାଣ ଅଛି? ଜଜ୍ ସାହେବ, କୁଛ ବାତ୍ ନେଇ, ଗୋ ଅନ୍, ଚଲୋ ଚଲୋ। ପୁନର୍ବାର ଜେରା, ଜଜ୍ ସାହେବ ଖପା ହୋଇ କହିଲେ, ଦେଖୋ, ତୁମ ଏସା ବେହୁଦା ସୱାଲ କରୋଗେ ତୋ ତୁମାରା ଓକିଲାତି କ୍ୟାନ୍ସଲ କରିଦେଗା। ଓକିଲ, ହଜୁର ଖୁଦାବନ୍ଦ, ମା ବାପ, ଦୁନିଆ ବା ବାଦଶା। ଆସାମୀର ଜବାବ ନିଆଗଲା ଉତ୍ତାରେ ଦୁଇ ପକ୍ଷ ଓକିଲଙ୍କ ବକ୍ତୃତା ହେଲା। ଭାରି ଝଟପଟ ଲାଗିଲା, ଉଣା ନୁହେଁ 2.5 ଘଣ୍ଟା କାଳ ବକ୍ତୃତା। ଏହି ଅବକାଶରେ ସାହେବ ବେଁ ଲମ୍ବର ଖଣ୍ଡେ ଛାପା କାଗଜ ପଢ଼ି ପକାଇ ଟିଫିନ୍ ଖାଇ ଆସିଲେଣି। ହାକିମ ବନ୍ଦ କରାଇ ନଥିଲେ ବକ୍ତୃତା ବରାବର ଚାଲିଥାନ୍ତା। ହାକିମଙ୍କ ହୁକୁମ ଅନୁସାରେ ସେରସ୍ତାଦାର ରୋବକାରୀ ଲେଖି ପ୍ରକାଶ କଲେ। ସେହି ରୋବକାରୀଟା 12 ଫର୍ଦ୍ଦ କାଗଜରେ ଲେଖାଗଲା। ରୋବକାରୀ ଲେଖାଯାଇ ପ୍ରକାଶ ହେବାକୁ 3 ଦିନ ଲାଗିଲା। ଆମ୍ଭେମାନେ ସେହି ରୋବକାରୀର ସେହି ମୋହର ନକଲ ହାସଲ କରିଛୁ, ମାତ୍ର ଆମ୍ଭେମାନେ ସମସ୍ତ କଥା ସଂକ୍ଷେପରେ ବୋଲି ଆସୁଥିବାର ସେହି ରୋବକାରୀର ଯେତିକି କଥା ପ୍ରକାଶ କଲେ ପାଠକ ମକଦ୍ଦମାର ସମସ୍ତ ହାଲ ବୁଝିପାରିବେ। ଆମ୍ଭେମାନେ ତେତିକି ସାର ଅଂଶ ମାତ୍ରକ ପ୍ରକାଶ କରୁଛୁ। ରୋବକାରୀ କଚେରୀ ଅଦାଲତ ଓ ଫୌଜଦାରୀ ସେସନ ଜଜ୍ କୋର୍ଟ ଇଜଲାସ HR ଜ୍ୟାକ୍ସନ୍ ସ୍କୋୟାର ସେସନ ଜଜ୍ ମିଲିକିୟତ ଶ୍ରୀଯୁକ୍ତ ଇଷ୍ଟ ଇଣ୍ଡିଆ କମ୍ପାନୀ ବାହାଦୁର ଓଡ଼ିଶା ଖଣ୍ଡ କଟକ ଜିଲ୍ଲା ସରକାର ବାହାଦୁର ମୁଦେଇ ବନାମ ରାମଚନ୍ଦ୍ର ମଙ୍ଗରାଜ ଗୋବିନ୍ଦପୁର ଅସୁରେଶ୍ୱର କଟକ ମୁଦାଲା ସାରିଆ ନାମକ ଗୋଟିଏ ତନ୍ତିଆଣୀ ସ୍ତ୍ରୀକୁ ହତ୍ୟା କରିଥିବା ଏବଂ ତାହା ଘରର ଆସବାବପତ୍ର ଲୁଟରାଜ କରିନେଇଥିବାର ମାମଲା ନଥିର ସମସ୍ତ କାଗଜାତ ଏବଂ ପକ୍ଷମାନଙ୍କର ସମସ୍ତ କଥା ଓକିଲମାନଙ୍କର ଜବାବ ସୁଆଲ ଦୃଷ୍ଟି ଏବଂ ଶ୍ରବଣରେ ଆସିଲା ଉତ୍ତରେ ଜଣାଗଲା କି ଏହି ମକଦ୍ଦମା ପୁଲିସ ଚାଲାଣି ଅଟେ। ଜିଲ୍ଲାର ମାଜିଷ୍ଟ୍ରେଟ ସାହେବ ଆସାମୀ ଉପରେ ନରହତ୍ୟା ଅଭିଯୋଗ କରି ଏହି ମକଦ୍ଦମା ସେସନ ସମ୍ପ୍ରଦ କରିଛନ୍ତି। ଆସାମୀର ଦୋଷ ସାବ୍ୟସ୍ତ କରାଇବା ନିମନ୍ତେ ପୁଲିସ 8 ଜଣ ସାକ୍ଷୀର ଜବାବ ନବନ୍ଦୀ କରାଇଲା। ଆମ୍ଭେ ସାକ୍ଷୀମାନଙ୍କୁ ଅତି ସତର୍କତା ଏବଂ ମନୋଯୋଗ ସହିତ ପରୀକ୍ଷା କରିଛୁ ଏବଂ ଉଭୟ ପକ୍ଷ ଓକିଲମାନଙ୍କ ବକ୍ତୃତା ଶ୍ରବଣ କରି ଏହି ସିଦ୍ଧାନ୍ତରେ ଉପନୀତ ହୋଇଛୁ କି ଆସାମୀ ପୁଲିସ କଥିତ ମତେ ବାଉଁଶ ଠେଙ୍ଗାରେ ପ୍ରହାର କରି ସାରିଆକୁ ବଦ୍ଧ କରି ନାହିଁ। ଦୀର୍ଘକାଳ ଉପବାସ ଏବଂ ମନକଷ୍ଟ ତାହାର ମୃତ୍ୟୁର କାରଣ ଅଟେ। ଆମ୍ଭର ଏପରି ବିଶ୍ୱାସ କରିବାର ହେତୁ ଏହିକି ପ୍ରଥମ ନରହତ୍ୟା ମକଦ୍ଦମାର ପ୍ରଧାନ ସାକ୍ଷୀ ସିଭିଲ ସର୍ଜନ ସୁସ୍ପଷ୍ଟ ରୂପେ ପ୍ରକାଶ କରିଛନ୍ତି କି ଲାସ୍ ଦେହରେ କୌଣସି ପ୍ରକାର ଆଘାତର ଚିହ୍ନ ନଥିଲା। ଆମ୍ଭେ ସାକ୍ଷୀମାନଙ୍କ ଦ୍ୱାରା ଯଥେଷ୍ଟ ପ୍ରମାଣ ପାଇଛୁ ଯେ ଏହି ମକଦ୍ଦମାଟି ସମ୍ପୂର୍ଣ୍ଣ ରୂପେ ଗଠିତ ଅଟେ। ଆମ୍ଭର ବିଶ୍ୱାସ, ପ୍ରଥମ ରିପୋର୍ଟକାରୀ ଗୋବରା ଜେନା ଚୌକିଦାର ସୂତ୍ରପାତକାରୀ ଅଟେ। ତାହାର ପ୍ରଥମ ରିପୋର୍ଟ ସହିତ ଶେଷ ଜବାବବନ୍ଦୀ ମିଳାଇ ଦେଖିଲେ ସ୍ପଷ୍ଟ ଜଣାଯାଏ ଯେ ମିଥ୍ୟାକୁ ସତ୍ୟ ରୂପେ ପ୍ରତିପନ୍ନ କରାଇବା ନିମନ୍ତେ ଯଥେଷ୍ଟ ଚେଷ୍ଟା କରି ଅଦାଲତର କୁଟ ପ୍ରଶ୍ନର ଆତ୍ମରକ୍ଷା କରିବାକୁ ଅସମର୍ଥ ହୋଇଛି। ମକଦ୍ଦମାର ଚାକ୍ଷୁଷ ସାକ୍ଷୀ ଜେନା ଏବଂ ଧକେଇ ଜେନା, ଯେଉଁମାନେ କି ଆସାମୀ ବାଉଁଶ ବାଡ଼ିରେ ସାରିଆକୁ ମାରି ପକାଇଥିବାର ବୟାନ କରନ୍ତି, ସେମାନେ ଚୌକିଦାରର ଆତ୍ମୀୟ। ସେମାନଙ୍କ ଘର ଆସାମୀ ଘରଠାରୁ 2 କ୍ରୋଶ ଦୂର।
ଅର୍ଦ୍ଧରାତ୍ରି ସମୟରେ ଜାଗରାତି ହୋଇ ଆସାମୀର କାର୍ଯ୍ୟମାନ ଦେଖିବା ନିମନ୍ତେ ଅସମ୍ଭବ। ପୁଲିସ ମାମଲା ଉଖୁ ସ୍ଥାନରେ ଯେଉଁ ନକ୍ସା ଦାଖଲ କରିଛି ସେଥିରୁ ସ୍ପଷ୍ଟ ଜଣାଯାଏ ଆସାମୀ ଯେଉଁ ସ୍ଥାନରେ ଠିଆ ହୋଇ ସାରିଆକୁ ବଦ୍ଧ କରିବାର କଥିତ ହୁଏ ଆଉ ସାକ୍ଷୀମାନେ ଯେଉଁ ସ୍ଥାନରେ ଠିଆ ହୋଇଥିବାର ପ୍ରକାଶ କରନ୍ତି ତହିଁ ମଧ୍ୟରେ ତିନି ପରସ୍ତ ଘରର ବ୍ୟବଧାନ। ସୁତରାଂ ଦୃଷ୍ଟିରେଖା ଭେଦ କରି ଗଳିବା ନିତାନ୍ତ ଅସମ୍ଭବ ଏବଂ ଅନ୍ୟାନ୍ୟ ପାର୍ଶ୍ୱ ଘଟଣା ଏବଂ କୁଟ ପ୍ରଶ୍ନରେ ସାକ୍ଷୀମାନଙ୍କର ବିଶୃଙ୍ଖଳ ଜବାବ ଦ୍ୱାରା ଏମାନଙ୍କୁ ଅବିଶ୍ୱାସ କରିବାର ଯଥେଷ୍ଟ କାରଣ ବିଦ୍ୟମାନ ରହିଛି। ଏହି ହତଭାଗ୍ୟମାନେ ସରଳ ଗ୍ରାମ୍ୟ ଲୋକ ଥିବା ଯୋଗୁଁ ଅନ୍ୟ ଲୋକର କୁମନ୍ତ୍ରଣାରେ ପ୍ରତାରିତ ହୋଇ କିପରି କାର୍ଯ୍ୟ କରିବାକୁ ପ୍ରବୃତ୍ତ ହୋଇଛନ୍ତି ସେଥିରେ ଭୀଷଣତ୍ୱ ହୃଦୟଙ୍ଗମ କରିବାକୁ ସେମାନେ ଅକ୍ଷମ ଏବଂ ଗୋବରା ଜେନା କୁଟ ପରୀକ୍ଷାରେ ବାରମ୍ବାର ମିଥ୍ୟା କଥା କହୁଥିବାର ପ୍ରକାଶ ପାଇଛି। ଅତେବ ଆମ୍ଭେ ତାକୁ ଫୌଜଦାରୀ ସମ୍ପ୍ରତ କଲୁ। ଆସାମୀର ପୂର୍ବ ଦୁଶ୍ଚରିତ୍ରତା ପ୍ରମାଣ କରିବା ସକାଶେ ପୁଲିସ କେତେଜଣ ସାକ୍ଷୀର ଜବାବ ନବନ୍ଦୀ କରାଇଛି, କିନ୍ତୁ ତଦ୍ୱାରା ଆମ୍ଭେ ଏହି ପ୍ରମାଣ ପାଇଛୁ କି ଆସାମୀ ଅନ୍ୟ ଲୋକର ସମ୍ପତ୍ତି ହରଣ କରିବା ସକାଶେ କୁଟିଳ ବୁଦ୍ଧି ପ୍ରୟୋଗ କରିବା ବିଷୟରେ ନିପୁଣ ଅଟେ। ମାତ୍ର କାହାରି ପ୍ରତି ଦୋଷଯୁକ୍ତ ବଳ ପ୍ରକାଶ କରିବାର ପ୍ରମାଣ ନାହିଁ। ସୁତରାଂ ଏପରି ଲୋକ ଦ୍ୱାରା ନରହତ୍ୟା ଘଟଣା ହେବା ଅସମ୍ଭବ ଅଟେ ଏବଂ ହତ୍ୟା କରିବାର କୌଣସି କାରଣ ମଧ୍ୟ ଦେଖୁନାହିଁ। ମୃତ ସାରିଆ ବା ଭଗିଚନ୍ଦର ପାନିଆ ଡୁଙ୍ଗି ନାରାଜ ଚରଖି ତନ୍ତବୁଣାର ସରଞ୍ଜାମ ଏବଂ କଂସା ଢାଳ ପ୍ରଭୃତି ଗୃହର ବ୍ୟବହାର୍ଯ୍ୟ ଦ୍ରବ୍ୟ ପୁଲିସ ଆସାମୀ ଘରୁ ବରାମଦ କରିଛି। ମାତ୍ର ଆସାମୀ ସିଭିଲ କୋର୍ଟରେ ଯେଉଁ ତାଲିକା ଦାଖଲ କରେ ସେଥିରୁ ଜଣାଯାଏ ଯେ ଭଗିଚନ୍ଦ୍ର 6 ମାଣ 8 ଗୁଣ୍ଠ ଜମି ଆସାମୀଠାରେ କଟବନ୍ଧକ ରଖିଥିଲା। ସେହି ମାମଲାରେ ଅଦାଲତ ଖର୍ଚ୍ଚ ଆଦାୟ ଜମିଲାକୁ ଆସାମୀ ନିଲାମ ସୂତ୍ରେ ସେ ସବୁ ଖରିଦ କରି ନେଇଛି। ଅବଶ୍ୟ ସ୍ୱୀକାର କରିବାର ଯଥେଷ୍ଟ କାରଣ ବିଦ୍ୟମାନ ଅଛି ଯେ ସେହି କଟକବାଲା ନାଲିସ ନିଲାମ ସମସ୍ତ ପ୍ରତାରଣ ପୂର୍ଣ୍ଣ, ମାତ୍ର ଉପସ୍ଥିତ ମକଦ୍ଦମାରେ ସେ ସମସ୍ତ ବିଷୟ ବିବେଚ୍ୟ ନୁହେଁ। ଆସାମୀ ଭଗିଚନ୍ଦର 6 ମାଣ 8 ଗୁଣ୍ଠ ନିଷ୍କର ଭୂମି ଏବଂ ତାହାର ସର୍ବସ୍ୱ ହରଣ କରିବାକୁ ସେହି ଦୁଃଖରେ ଭଗିଚନ୍ଦ ପାଗଳ ହୋଇଯାଇଥିବା, ସାରିଆ ଅନାହାରରେ ପ୍ରାଣତ୍ୟାଗ କରିଥିବା ଆମ୍ଭେ ବିଶ୍ୱାସ କରୁ। ମାତ୍ର ସେଥିପାଇଁ ଆସାମୀକୁ ନରହତ୍ୟା ଅପରାଧରେ ଅପରାଧୀ କରାଯାଇ ନପାରେ। ଆସାମୀ ଅଗଣା ମଧ୍ୟରୁ ନେତ ନାମକ ଏକ ରାସ ଧଳା ରଙ୍ଗର ଗାଈ ପୋଲିସ ବରାମଦ କରିଛି। ଗାଈ ଭଗିଚନ୍ଦର ଥିବା ପକ୍ଷମାନ ସ୍ୱୀକାର କରୁଛନ୍ତି ଆସାମୀ ପ୍ରକାଶ କରେ ତାହାର ମକଦ୍ଦମା ଖର୍ଚ୍ଚ ଆଦାୟ ନିମନ୍ତେ ଅଦାଲତରେ ପିଆଦା ନିଲାମ କରିବାରୁ ପ୍ରକାଶ ନିଲାମରେ ସେ ତାହା ଖରିଦ କରିଛି। ମାତ୍ର ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ, କାରଣ ସିଭିଲ କୋର୍ଟ ଦସ୍ତଖତ ମୋହରଯୁକ୍ତ ନିଲାମୀ ଫର୍ଦ୍ଦ ଆମ୍ଭ ସାକ୍ଷାତରେ ଉପସ୍ଥିତ କରାଯାଇଛି। ସେଥିରେ ନେତ ଗାଈର ଉଲ୍ଲେଖ ନାହିଁ। ଆମ୍ଭେ ଯଥେଷ୍ଟ ପ୍ରମାଣ ପାଇଛୁ ଯେ ଆସାମୀ ସଠତା ପ୍ରତାରଣା ଦ୍ୱାରା ପରସମ୍ପତ୍ତି ଆତ୍ମସାତ କରିବା ବିଷୟରେ ଖୁବ୍ ନିପୁଣ ଅଟେ। ସେ ଜଣେ ସାମାନ୍ୟ ଲୋକ ଥିଲା, ଅସତ୍ ଉପାୟ ଅବଲମ୍ବନ ଦ୍ୱାରା ଅନେକ ଉପାର୍ଜନ କରିଛି ଏବଂ ସେ ଗ୍ରାମର ଜମିଦାର ଏବଂ କ୍ଷମତାଶାଳୀ ଥିବାରୁ ଏବଂ ଭଗିଚନ୍ଦକୁ ଦୁର୍ବଳ ଏବଂ ପ୍ରତିକାର କରିବାକୁ ଅକ୍ଷମ ଜ୍ଞାନ କରି ସ୍ୱାଭାବିକ ଲୋଭରୀ ପୁଦ୍ୱାର ଚାଳିତ ହୋଇ ଉଲ୍ଲେଖିତ ଗାଈକୁ ଆତ୍ମସାତ କରିଛି। ଏହି ସମସ୍ତ କାରଣ ଦୃଷ୍ଟିରେ ହୁକୁମ ହେଲା କି ଆସାମୀ ରାମଚନ୍ଦ୍ର ମଙ୍ଗରାଜକୁ ନରହତ୍ୟା ଅପରାଧରୁ ମୁକ୍ତି ଦିଆଯାଇ ନେତ ନାମକ ଗାଈକୁ ଆତ୍ମସାତ କରିଥିବା ଅପରାଧରେ କଠିନ ପରିଶ୍ରମ ସହିତ 6 ମାସ କାରାଦଣ୍ଡ ଏବଂ 500 ଟଙ୍କା ଜରିମାନା କରାଯାଉ। ଜରିମାନା ଅସୁଲ ନ ହେଲେ ଅତିରିକ୍ତ 3 ମାସ କାରାରୁଦ୍ଧ ରଖାଯାଉ। ଇତି ମେ 17 1831 ଏଚ୍ଆର୍ ଜ୍ୟାକ୍ସନ୍ ସେସନ୍ ଜଜ୍। କଚେରୀ ଶେଷ ହେଲାଣି, ଜଜ୍ ସାହେବଙ୍କ ବଗି ଚାଲିଗଲାଣି। 4 ଜଣ ବର୍କନ୍ଦାଜ ଜଣେ ଆସାମୀକୁ ହାତକଡ଼ି ଦେଇ ନଜରଖାନାରୁ ଜେଲ୍ ୱାରେଣ୍ଟ ଧରି ବାହାରିଲେ। ଓକିଲ ରାମଚନ୍ଦ୍ର ଲାଲା କଚେରୀ ଆଗ ବରଗଛ ମୂଳରେ ବସିଥିଲେ। ଆସାମୀ ଉପରେ ତାଙ୍କର ଦୃଷ୍ଟି ପଡ଼ିଯିବାରୁ ସେ ଦୂରରେ ଡାକିଦେଲେ, ଦେଖନ୍ତୁ ମଙ୍ଗରାଜେ, ଆଜି ଆପଣଙ୍କ ସକାଶେ ସାହେବଙ୍କ ଆଗରେ କିପରି ଲଢ଼ିଲି ଦେଖିଲେ ତ? ଫାଶୀରୁ ଖଲାସ କରାଇଦେଲି, କିଛି ପରବାଏ କରିବେ ନାହିଁ, ବେଧଡ଼କ ଜେଲ୍ଖାନାକୁ ଚାଲି ଯାଆନ୍ତୁ। ମାଠିଆଏ ତେଲ ପିଡ଼ିଥିବାରୁ କି ନାହିଁ ସୁପ୍ରିମକୋର୍ଟରେ ଅପିଲ କରି ଖଲାସ କରାଇଦେବି। ଆମ୍ଭେମାନେ ନିଶ୍ଚିତ ସମ୍ବାଦ ପାଇଛୁ, ଅପିଲ ବିଷୟରେ କୌଣସି ଯତ୍ନ କରାଯାଏ ନାହିଁ। ଗୋପୀ ସାହୁ ଦୋକାନ ଘର ବିରୂପା ନଦୀ କୂଳ ଗୋପାଳପୁର ଘାଟ, ଏହିଟି କଟକ ଯିବାର ଦାଣ୍ଡ। ଲୋକମାନେ ଏହିଠାରେ ପାରି ହୁଅନ୍ତି। ଆଗେ ଗୋପାଳପୁର ଗ୍ରାମ ଏହିଠାରେ ଥିଲା, ଗଲା 8 ଅଙ୍କ ଭୋଦୁଅ ଅଷ୍ଟମୀ ବଡ଼ ବଢ଼ିରେ ଭାସିଯାଇଛି। ଗ୍ରାମ ଗଲାଣି, ନାଁ ଯାଇନାହିଁ। ତୁଠ ଉପରେ ଗୋଟିଏ ଭାରି ବଡ଼ ବରଗଛ,
ଗଛ ମୂଳରେ ଗୋପୀ ସାହୁର ଦୋକାନ ଘର। ଘରଟି ସାତ ପାଞ୍ଚ, ସେଥିମଧ୍ୟରୁ ଅଧିକର ଗୋଟିଏ କୋଠରୀ ଅଧେ ମେଲା, ଆଗରେ ଦୁଇ ହାତ ପିଣ୍ଡା। ଦୈବ ଦୁର୍ବଳେ କେହି ବାଟୋଇ ରହିଗଲେ ମେଲା ଘରେ ରୋଷେଇ କରନ୍ତି। ଗୋପୀ ବୁଢ଼ା ହୋଇଗଲାଣି, ବିଲ ବାଡ଼ିକି ଆଉ ପାରେ ନାହିଁ। ଗଲା ଅଙ୍କରେ ବୁଢ଼ୀ ଚାଲିଗଲା ଦିନରୁ ତା ଅଣ୍ଟା ବସିଗଲାଣି। ପୁଅମାନେ ମଧ୍ୟ ବୁଢ଼ାକୁ ଧନ୍ଦାରେ ପକାନ୍ତି ନାହିଁ। ଗୋପୀ ତୁଚ୍ଛା ବସିଲା ଲୋକ ନୁହେଁ, ବସିବାଠାରୁ ଘଷିବା ଭଲ। ବରଷେ ହେଲା ଫନ୍ଦାଟାଏ ଫାନ୍ଦିଛି, ଦିନ ପହରକ ବେଳେ ଚାରିଟା ମୁହଁରେ ଦେଇ ଦୋକାନକୁ ଆସେ। ସଞ୍ଜବେଳେ ଦୋକାନ ଘରେ ଲମ୍ବା ନଳି କୋଲପଟାଏ ପକାଇ ଘରକୁ ଚାଲିଯାଏ। ଦୋକାନ ଘରଠୁ ଘର ଅଧକୋଷେ ଛଡ଼ା। ଦୋକାନରେ ଚାଉଳ, ଡାଲି, ଲୁଣ, ଚୁଡ଼ା, ଧୂଆଁପତ୍ର ରଖିଥାଏ। ସଞ୍ଜବେଳେ ଘରକୁ ଯିବାବେଳେ ପସରା ସବୁ ଗୋଟାଇ ଟୋକାଇ ଭର୍ତ୍ତି କରି ଘରକୁ ଘେନିଯାଏ। ଗୋପୀ ଗାଁ ଲୋକଙ୍କ ପାଖରେ କହେ, ସେ ଏଣିକି ବଡ଼ ସାହା ଖର୍ଚ୍ଚି ହୋଇପଡ଼ିଗଲାଣି। ସଞ୍ଜବେଳେ ସୋରିଷେ ସୋରିଷେ ଆପୁ ନ ଖାଇଲେ ରାତିରେ ନିଦ ହୁଏ ନାହିଁ। ଆପୁ ଖାଇସାରି ଚୁଡ଼ା ଗୁଣ୍ଡ ଦୁଇଟା କିମ୍ବା ମୁଢ଼ି ଗୁଣ୍ଡ ଦୁଇଟା ପାଟିରେ ନ ପକାଇଲେ ନ ହୁଏ। ଧୂଆଁ ଅଭ୍ୟାସ ତ ଅଛି, ହେଲେ ଖର୍ଚ୍ଚ ନିଜ ଅର୍ଜନକୁ ଚଳାଏ। ପୁଅମାନେ ଦୋକାନ କରିବା ସକାଶେ ଯେ ଆଠିଣିଟିଏ ଦେଇଥିଲେ ସେଥିରୁ ସେ ପଇସା ଅଧଲାଏ ବାହାରେ, ସେଥିରେ ଚଳିଯାଏ, ପାଣ୍ଠିରେ ହାତ ଲାଗେ ନାହିଁ। ଅସିଣ ମାସିଆ ଦିନ, ଦିନଯାକ ମେଘଟା ଘୋଡ଼ାଇଛି, ଦୁଇ ତିନି ଅସରା ପାଣି ମଧ୍ୟ ହୋଇଗଲାଣି। ବର୍ଷା ପଡ଼େ ଟପର ଟପର, ବାଟଟା କାଦୁଆରେ ଚପର ଚପର ହେଇଛି, ବାଟୋଇ କେହି ନାହାନ୍ତି। ବେଳ ଆହୁରି ଦଣ୍ଡେ ଅଛି, ମାତ୍ର ମେଘ ଘୋଟିଥିବାରୁ ଅନ୍ଧାର ହୋଇ ଆସିଲା ପରି ଜଣାଯାଉଛି। ଗୋପୀ ଦୋକାନକୁ ଅନାଇ କହିଲା, ଆଜି ସକାଳୁ କା ମୁହଁ ଚାହିଁଥିଲି, ଅଧ ଲାଟିକର ଧୂଆଁପତ୍ର ମଧ୍ୟ ସରିଲା ନାହିଁ। ଗୋପୀ ଦୋକାନକୁ ଗୋଟିଏ ଟୋକେଇରେ ପୁରାଇ ଗାମୁଛା ମୁଣ୍ଡରେ ବାନ୍ଧି ପିଣ୍ଡାରେ ବସିଲା। ଆକାଶକୁ ଅନାଇ ଆପେ ଆପେ କହିଲା, ବେଳ ବୁଡ଼ି ନାହିଁ, ନଦୀ ଘାଟକୁ ଅନାଇ ଅଛି, କେହି ବାଟୋଏ ପାରି ହୋଇ ଆସିବ ପରା। ନଦୀ ତୁଠକୁ ଏକ ଧ୍ୟାନରେ ଅନାଇ ଭଜନ ଆରମ୍ଭ କରିଛି, ଦିନ ଗଲାଟିରେ ସରି ବୃଥା କାଳ କାଟି ଦେଲି, ନ ଭଜି ଶ୍ରୀହରି, ବହି ଯାଉଛି ଆୟୁ ନଦୀ ସ୍ରୋତ ପରି, ପଡ଼ିଲେ କାଳ ସାଗରରେ ନ ଆସିବ ଫେରି, ବିଷୟରେ ମତ ହୋଇ ଦିବସ ସର୍ବରୀ, ଆପଣାର ନିଜ ଧାମ ରହିଛି ପାସୋରୀ, ଦିନ ଜଣେ ଦୟାକର ଦୟାମୟ ହରି, ନିରନ୍ତର ତୁମ୍ଭ ନାମ ଥିବି ହୃଦୟ ଥରି। ଏ ଦୋକାନୀ, ରହିବାକୁ ଜାଗା ମିଳିବ? ଗୋପୀ ଚମକି ପଡ଼ି ଅନାଇଲା। ଦୋକାନ ଆଗରେ ଦୁଇଜଣ ବାଟୋଇ, ଯଥାଟି ପିନ୍ଧା, ମୁଣ୍ଡରେ ଗାମୁଛା ଗୁଡ଼ିଆ, ପିଠିରେ ସାନ ଗୋଟିଏ ବୋକ୍ଚା, କାନ୍ଧରେ ତାଳପତ୍ର ଛତାଟିଏ, ଜଣେ ପୁରୁଷ, ତା ପଛଆଡ଼େ ଗୋଟିଏ ସ୍ତ୍ରୀ, ପାଟ ଶାଢ଼ୀ ଖଣ୍ଡିଏ ପିନ୍ଧା, କୁମ୍ଭକର୍ଣ୍ଣ ଧାଡ଼ି ସୂତା ଶାଢ଼ୀ ଖଣ୍ଡିଏ ଚଉତା ହୋଇ ଉପରାଣ ପଡ଼ିଛି। ସର୍ବାଙ୍ଗ ଢଙ୍କା, କେବଳ ନାକର ଫୁଲଗୁଣା ଆଉ ନାଟମୟୂର ଦିଶୁଛି। ଲୋକେ କହନ୍ତି ଭେକ ଥିଲେ ଭିକ। ଲୁଗାପଟାରୁ ଗୋପୀ ବୁଝିଗଲା ଆଣ୍ଟୁଆ ମହାଜନ। ଗୋପୀ ଚଞ୍ଚଳ ଦୋକାନ ପିଣ୍ଡାରୁ ଓହ୍ଲାଇ ପଡ଼ି ଦୁଇଜଣଙ୍କୁ ଦୁଇଟି ଦଣ୍ଡପତ ହୋଇ କହିଲା, ଆଜ୍ଞା ଆସନ୍ତୁ, ଦୋକାନ ଉପରକୁ ଆସନ୍ତୁ, ରୋଷେଇ କରନ୍ତୁ, ସବୁ ସରଞ୍ଜାମ ଅଛି, ଦେବି। ଗୋପୀ ଦୁହିଁଙ୍କ ଆଡ଼କୁ ଅନାଇ ଦୁଇ ଢାଳ ପାଣି ଦେଲା ଆଉ ମେଲା ଘରେ ଛିଣ୍ଡା ପଟି ଖଣ୍ଡେ ମେଲାଇଦେଲା। ସ୍ତ୍ରୀ ଲୋକଟି ଆଗେ ଗୋଡ଼ ଧୋଇ ଓଦାଲୁଗା ପାଲଟି ପଟିରେ ଯାଇ ଚକା ପଡ଼ି ବସିଲେ। ଦେହରେ ଅଳଙ୍କାରମାନ ଦେଖି ଗୋପୀ ଆଜ୍ଞା, ସାଆନ୍ତ, ସାଆନ୍ତାଣୀ ଇତ୍ୟାଦି ସମ୍ବୋଧନ କଥାମାନ ପ୍ରତି କଥା ଆଗରେ ବୋଲାଉଛି। ଏଡ଼େ ସ୍ତ୍ରୀ ଲୋକଟି ଗୋପୀର ଭକ୍ତି ଦେଖି ଭାରି ଖୁସି ହୋଇଗଲେଣି। ପଣତ କାନିରୁ ଚାରି ଅଣାଟେ ଫିଟାଇ ଗୋପୀ ପାଖକୁ ଫୋପାଡ଼ି ଦେଇ କହିଲେ, ଏ ବୁଢ଼ା ପୁଅ, ରୋଷେଇ ସରଞ୍ଜାମ ଦେ। ଗୋପୀ ଲଣ୍ଡଭଣ୍ଡ ହୋଇ ସୌକିଟି ଉଠାଇ ନେଇ ଦୁଇ ହାତରେ ଲେଉଟା ଲେଉଟି କରି ଦୁଇ ତିନି ଥର ଦେଖିଲା, ତାହା ବା ଦୁଇଥର ଚୁମା ଖାଇ ଦୁଇଥର ମୁଣ୍ଡରେ ମାରି କୁଞ୍ଚ ତଳ କାନିରେ ବାନ୍ଧି ନାହିଁ ପାଖରେ ଖୋସିଦେଲା। ଗୋପୀର ମୁଖ ଦେଖି ଜଣାଯାଏ ସେ ଆଉଥରେ ମନ ମଧ୍ୟରେ ବୋଲିଥିବ, ଆଜି ସକାଳେ କାହା ମୁହଁ ଚାହିଁଥିଲି, ସଉଦା ନ ନେଉଣୁ ସୌକିଟିଏ। ଦୋକାନ ଆରମ୍ଭ କରିବା ଦିନରୁ ଏହା ନୂଆ କଥା। ଗୋପୀ ରୋଷେଇ ସରଞ୍ଜାମ ସମସ୍ତ ଅର୍ଥାତ୍ ଚାଉଳ, ଚୋପାଳିଆ, ବିରିଚାଇ, ଲୁଣ ଆଣି ଥୋଇଦେଇ ଆପେ ନିଆଁ ବରିହା ଫୁଙ୍କି ଚୁଲି ଲଗାଇଦେଲା। ସ୍ତ୍ରୀ ଲୋକଟି ଭାତ ରାନ୍ଧିବାକୁ, ପୁରୁଷ ମାଠିଆ ଡେବିରି ହାତରେ ଧରି ପାଣି ଆଣିବାକୁ ବାହାରିଲେ। ସ୍ତ୍ରୀ ଲୋକଟି କହିଲା, ଆରେ ବୁଢ଼ା ପୁଅ, ଏଠି ଦୁଧ ଘିଅ ମିଳିବ? ଦୁଧ ଘିଅ ନହେଲେ ମୁଁ ଖାଏ ନାହିଁ। ଗୋପୀ କହିଲା, ଆଖ୍ୟା ସତ କଥା, ସତ କଥା, ନ ମିଳିବାକୁ ସିନା ଏସବୁ କ'ଣ ଛାମୁଠା ବସିବା ଜିନିଷ। ଜଳଖିଆ ପାଇଁ ଆଚ୍ଛା କାଣ୍ଡିଆ ସରୁ ଚୁଡ଼ା ହୁଅନ୍ତା, ନିରୁତ ଗାଈ ଦୁଧ ହୁଅନ୍ତା, ନବାତ ନୋହିଲେ ଦକ୍ଷିଣୀ ନୂଆ ଗୁଡ଼ ହୁଅନ୍ତା, ଆଉ ଖନ୍ଦା ପାଇଁ ବଡ଼ ଶେଉଳ ନହିଲେ ବାଲିଆ ମାଛ, ବନ୍ତଳ କଦଳୀ, ମୁଗ ଜାଇ, ଦୁଧ ଘିଅ ହୁଅନ୍ତା। କ'ଣ କରିବି ଆଜ୍ଞା, ଏଇଟା ତ କାଙ୍ଗାଳା ଦେଶ, ଆପଣଙ୍କର ପଦାରବିନ୍ଦ ରଜ, କିପରି ମୋ କପାଳକୁ ପଡ଼ିଗଲା।
ଆଜ୍ଞା, ଗୋଟେ କେତେ ପଇସା ଦିଅନ୍ତୁ, ଗାଁ ବୁଲି ଦେଖେ। ସ୍ତ୍ରୀ ଲୋକଟି ପୁନର୍ବାର ଗୋଟାଏ ସୁକି ଫୋପାଡ଼ି ଦେଲେ। ଗୋପୀ ପୂର୍ବ ପରି କାନିରେ ବାନ୍ଧି ଗ୍ରାମକୁ ଧାଇଁଲେ। ରାତି ଅଧଘଡ଼ି ସମୟରେ ଗୋପୀର ସାନ ପୁଅ ବୃନ୍ଦାବନ ଖଣ୍ଡେ କଦଳୀ ଠେଲାରେ ଦୁଇ ତିନି ତୋଳା ଘିଅ, ଗୋଟାଏ ମାଟି ଠେକିରେ ମାଣେ ଅନ୍ଦାଜ ଦୁଧ, ଯୋଡ଼ାଏ ବାଇଗଣ ଦୋକାନ ପିଣ୍ଡାରେ ଥୋଇଦେଇ କହିଲା, ଆଜ୍ଞା ବାପା ବଟେଇ ଦେଲେ, ସେ ଅନ୍ଧାର କଣା, ଆସିପାରିଲେ ନାହିଁ। ଦୋକାନରେ ତୃତୀୟ ଲୋକ ନାହିଁ। ସ୍ତ୍ରୀ ଲୋକଟି ଭାତ ରାନ୍ଧୁଛି, ପୁରୁଷଟି ଯୋଗାଇ ଦେଉଛି। ଦୁହେଁ କଥାବାର୍ତ୍ତା ଆରମ୍ଭ କଲେ। ସ୍ତ୍ରୀ, ଶୁଣିଲୁ ରେ ଗୋବିନ୍ଦା, ଶୁଣିଲୁ ତ, କାନ ଲଗାଇ ଶୁଣିଲୁ ତ, ମୋତେ ସମସ୍ତେ ସାଆନ୍ତାଣୀ କହୁଥିଲେ, ଯେଉଁଠିକି ଯିବି ସମସ୍ତେ ସାଆନ୍ତାଣୀ କହିବେ, ତତେ ସାଆନ୍ତ କିଏ କହୁଥିଲା? ଆରେ ଚାଲ କଟକକୁ ଚାଲ, ତତେ କ'ଣ କରିଦେବି ଦେଖିବୁ, ତତେ ଚାରିଦିନ ହେଲା ବୁଝେଇ ବୁଝେଇ ଥକିଗଲିଣି। ଗୋବିନ୍ଦ, ନା ଚମ୍ପା ସାଆନ୍ତାଣୀ, ଚାଲ ଆମ ଗାଁକୁ ଯିବା, ସେଇଠି ରହିବା, ବିଲବାଡ଼ି କିଣିବା, ଚାଷ କରିବା, ହଳିଆ ରଖିବା। ଚମ୍ପା, ଆରେ ସତେ ଲୋକେ ଯାହା କହନ୍ତି, ଅତି ନିଉଛଣା ଅନ୍ଧାର ରାତି, ଅତି ନିଉଛଣା ଭଣ୍ଡାରୀ ଜାତି, ବିଲବାଡ଼ି କ'ଣ ହବ ରେ? ଆରେ ଯାହା ସାଙ୍ଗରେ ଆଣିଛି, ଶହେ ବରଷ ଦୁଇଶହ ବରଷ ବସି ଖାଇଲେ ତ ସରିବ ନାହିଁ। ଗୋବିନ୍ଦା, ନା ସେ କଥା ହବ ନାହିଁ, ମୁଁ ଗାଁକୁ ଯିବି, ଘରୁ ଢେର ଦିନ ହେଲା ଖବର ପାଇନାହିଁ, ମୋ ମନ କେମିତି ଗୁଡ଼ି ତୁଡ଼େଇ ହେଉଛି, ନହେଲେ ମୋ ଭାଗ ଦିଅ, ମୁଁ ଯାଏ, ତୁମର ଯାହା ମନ ତାହା କର। ଚମ୍ପା, ଭାଗ ଭାଗ କ'ଣ ଭାଇ ଭାଗ? ଆରେ ଯାହା କହନ୍ତି, ପଡ଼ୋଶୁଣୀ ପିଠା ଦେଖି ରବାଇ ଖବାଇ, ଘଷି ଫଡ଼ାରେ ଗୁଡ଼ ଲଗାଇ ଭଡ଼ ଭଡ଼ ଚୋବାଇ, ଧନ ସେଠି ଥିଲା ମୋର, ଏଠି ବି ମୋର, ମୁଁ କ'ଣ ଚୋରି କରି ଆଣିଛି? ସାତ ଦିନ ହେଲା ବରଷା ନାହିଁ, କାଦୁଅ ନାହିଁ, ଏ ଗାଁ ସେ ଗାଁ, ୟା ଓଳି ତା ଓଳି ବୁଲେଇ ବୁଲେଇ ମାରିଲେଣି। କହିଲୁ ସାଆନ୍ତ ପାହାଡ଼ ଘର କଣରେ ତିନି ଜାଗାରେ ସୁନା ଟଙ୍କା, କଳ ଟଙ୍କା, ସୁନା ଗହଣା ସବୁ ପୋତା ହୋଇଥିଲା, କିଏ ପୋତିଥିଲା? ନିଶୁନ ରାତିରେ ମୁଁ ଗାତ ଖୋଳେ, ସାଆନ୍ତ ମୁଁ ଦୁହେଁ ପୋତୁ, ତୁ କ'ଣ ଜାଣିଥିଲୁ ଏ ସବୁ ମୋର ନା ଆଉ କାହାର? ଗୋବିନ୍ଦ, ଟଙ୍କା ତ ପୋତିଥିଲ, ସବୁ କରିଥିଲ, କଞ୍ଚି ନ ପାଇଥିଲେ କିଛି ପାଇଥାନ୍ତ କି? କଞ୍ଚି ଆଣିବା ବୁଦ୍ଧି କିଏ କାଢ଼ିଲା? ଚମ୍ପା, ଏହିଁକି ଏତେ ନା, ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ, ବଡ଼ ବୁଦ୍ଧିଟାଏ କାଢ଼ିଲା ରେ, ମତେ ଆଉ ବୁଦ୍ଧି ଆସନ୍ତା ନାହିଁ। ଦେଖୁଛୁ ସେଦିନ ସାଆନ୍ତଙ୍କ ପଛେ ପଛେ ତତଲା ବାଲିରେ ଦୁଇ କୋଷ ବାଟ ଧାଇଁ ଗୋଡ଼ରେ ଫୋଟକା ବାହାରି ପଡ଼ିଲା, କାନ୍ଦି କାନ୍ଦି ତୋଟି ବସିଗଲି। କହୁଛୁ କ'ଣ ନା ବୁଦ୍ଧି କହିଲି, ବୁଦ୍ଧିରେ ବୁଦ୍ଧି ନା ବଳି ପଡ଼ି ଯାଇଛି କୁଦି। ଆଚ୍ଛା କହିଲୁ, ମୁଁ ଯେ ସେ ରାଣ୍ଡି ବ୍ରାହ୍ମଣୀ ସାଙ୍ଗରେ ସଙ୍ଗାତ ବସି ରାତି ରହି ତା ଘରୁ ଜମିର ସନନ୍ଦ ଆଡ଼ଖରୁ ଭିତରୁ ଘେନି ଆସିଲି, ସେ ବୁଦ୍ଧି ତୁ କହିଦେଇଥିଲୁ? ଗୋବିନ୍ଦ ଆଉ କିଛି ନ କହି ଋଷି ଆସି ପିଣ୍ଡାରେ ବସିଲା। ଚମ୍ପା ମଧ୍ୟ ତୁନି। ଏହା ଚାହାଳିରେ ପାଠ, ଏକ ଅବଧାନର ଚାଟ, ଚତୁର ଚତୁରା କଥା, କେହି କାହାକୁ ଉଣା ନୁହେଁ, ସହଜରେ କିଏ ପଛ ଘୁଞ୍ଚା ଦେବ? ଦୁଇ ଜଣକୁ ଦୁଇ ଜଣ ଚିହ୍ନନ୍ତି। ଚମ୍ପାର ଭାବନା, ଯଦି ଗୋବିନ୍ଦ ଘରକୁ ଯାଏ, ଟଙ୍କା ସୁନାଗୁଡ଼ାକ ତା ହାତରୁ ଯାଇ ଭଣ୍ଡାରୀ ଘରେ ପଶେ, ପୁନର୍ବାର ହାତ ପୈଠ ହେବା ସହଜ ନୁହେଁ। ପୁଣି ଗୋବିନ୍ଦାର ମା ଆଉ ଭାର୍ଯ୍ୟା କଥା ମଧ୍ୟ ତା ମନରେ ପଡ଼ିଲା। ଏଣେ ଗୋବିନ୍ଦାର ଭାବନା, ଚମ୍ପା କଟକ ସହରରେ ପଶିଲେ ତାକୁ ଆୟତ ରଖିବା ସହଜ ହେବ ନାହିଁ। ଅଇଁଠା ଖାଇ କୁକୁରି ଆଉ ଖଣ୍ଡିଆ ଅଇଁଠାପତ୍ର ସମ୍ମୁଖରେ ଦେଖିଲେ ପୂର୍ବପତ୍ର ଗୋଡ଼ରେ ଦଳି ଦେଇଯାଏ। ବିପରୀତମୁଖୀ ଦୁଇ ବଳ ସମାନ ହେଲେ ଦୁହେଁ ସ୍ୱ ସ୍ୱ ସ୍ଥାନରେ ସ୍ଥିର ହୋଇ ରୁହନ୍ତି। ରାତ୍ର ଅନ୍ଦାଜ ପାଞ୍ଚ ଘଡ଼ି କି ଛଅ ଘଡ଼ି, ଭାତ ଡାଲି ପ୍ରସ୍ତୁତ ହୋଇଗଲାଣି। ଚମ୍ପା ଅଳ୍ପ କାଳ ଛିଡ଼ା ହୋଇ କ'ଣ ଭାବିଲା, ପାଖକୁ ଆସି ସାକୁଲେଇ ସାକୁଲେଇ କହିଲା, ଦେଖ ଗୋବିନ୍ଦା, ତୁ ତ କହୁଛୁ ନଈ ଆରପାରି ଚାରି କୋଷ ବାଟରେ ତୋ ଘର, ହଉ ଚାଲ କଟକକୁ ଚାଲ, ମୁଁ କିଛି ଟଙ୍କା ଦେବି, ତୁ ଘର ଦେଇ ଯିବୁ। ତୁ ଯଦି ମୋ କଥା ନ ଶୁଣୁ, ଟଙ୍କା ତ ଟଙ୍କା, ସୁନା ତ ସୁନା, କାଣି କୋଉଡ଼ି ଧୋଇ ପାଣି ଟୋପାଏ, ପାଇବୁ ନା ନାହିଁ? ଆ ଆ, ବଡ଼ ଭୋକ ଲାଗିଲାଣି, ଖାଇବା ଆ। ଗୋବିନ୍ଦା ମଧ୍ୟ ଭୋକରେ କାଉଳି ହେଲା, ବୋଧହୁଏ ସେ ଏଥିରେ ଅଧା ରାଜି ହୋଇ ଉଠ ଉଠ ହେଉଥିଲା। ମାତ୍ର ଅନ୍ଧାରରେ ଚମ୍ପାକୁ ତ ଦିଶୁନାହିଁ। କିଛି ଜବାବ ନ ପାଇ ସେ ଭାରି ଖପା ହୋଇ କହିଲା, ମଲ୍ଲା ଯା, ପୋଇଲାକୁ ସାଆନ୍ତ କହିଲେ ମୁଣ୍ଡରେ ଚଢ଼ନ୍ତି, ଯା ମ ଯା, ଖାଇଲୁ ଖାଇଲୁ, ନ ଖାଇଲୁ ନାହିଁ। ଗୋବିନ୍ଦା ଉଠୁଥିଲା, ପୁନର୍ବାର ବସିପଡ଼ି ଚମ୍ପାକୁ ତରାଟି ମାରି ଚାହିଁଲା, ପାଞ୍ଚିଲା, ହଁ ମୁଁ ପୋଇଲା, ତୁ ସାଆନ୍ତାଣୀ, ମାତ୍ର ପାଟି ଫିଟାଇ କିଛି କହିଲା ନାହିଁ। ଗୋବିନ୍ଦା ଆପଣାର କେଡ଼େ ସୌଭାଗ୍ୟ ସ୍ୱପ୍ନ ଦେଖୁଥିଲା, କେତେ ବିଲବାଡ଼ି, କେତେ ବଳଦ ହଳିଆ, କେତେ ଦୁହାଳି ଗାଈ ଘରେ ବନ୍ଧା, କେତେ ଖାତକ ଟଙ୍କା କରଜ ନେବାକୁ ଆସି ଦୁଆରରେ ବସିଛନ୍ତି।
ସବୁଥିରେ ଏକାବେଳେ ନିରାଶ। ଦିନଯାକ ପାଣି କାଦୁଅରେ ବୁଲି ଥକା, ତା ଉପରେ ଭୋକ। ଗୋବିନ୍ଦା ଏତେବେଳେ ଯାଏ ମନଦୁଃଖରେ ବସି ଭାବୁଥିଲା, ବର୍ତ୍ତମାନ ଚମ୍ପା ପୋଇଲା କହିଲା ବେଳଠୁ ତାଳୁରେ ବିଛ କାମୁଡ଼ିଲା ପରି ସର୍ବାଙ୍ଗ ଜଳୁଛି, କିଛି କହିପାରୁନାହିଁ। ସେ ଜାଣେ ତାପରେ ଦୁଇ ଜଣ ଲୋକ ବଳରେ ଚମ୍ପା ସାଙ୍ଗରେ ପାରିବେ ନାହିଁ। ସେ କେତେଥର ମଙ୍ଗରାଜ ଘର ଭେଣ୍ଡିଆ ହଳିଆମାନଙ୍କୁ ବାଡ଼େ ଥିବାର ନିଜ ଆଖିରେ ଦେଖିଛି। ତୁଷ ମଧ୍ୟରେ ନିଆଁ ଥିଲା ପରି ତା ମନ ଭିତରେ ପୋଡ଼ି ପକାଉଛି। ଚମ୍ପା ଦୁଇ ପତ୍ର ଭାତ ବାଢ଼ି ଭାତ ମଝିରେ ଗୋଡ଼ କରିଦେଇ ଡାଲି ବାଢ଼ିଦେଲା। ବୃନ୍ଦାବନ ଯେ ଦୁଧ ଟିକି ଟିକି ଦେଇଥିଲା, ସେତକ ବାହାରକୁ ଥରେ ଅନାଇ ଦେଇ ଆପଣା ଭାତରେ ଢାଳିଦେଲା। ଗୋବିନ୍ଦା ଅନ୍ଧାରରେ ବସି ଦେଖୁଛି, ଦୁଧ ଢଳା ଦେଖି ତା ଦେହରେ ନିଆଁ ଢାଳିଦେଲା ପରି ଜଳାଗଲା। ଦୁଧ ଟିକକରେ ତ ଏହା ଟଙ୍କା ସୁନା କଥା ତ ଆହୁରି ବାକି ଅଛି। ଚମ୍ପା ଡାକିଦେଲା, ହେଇ ତୋ ଭାତ ରହିଲା, ଖାଇବୁ ତ ଖା, ନହେଲେ ନାହିଁ, ମୁଁ ଏତେ ଗୋଡ଼ ଧରିପାରିବି ନାହିଁ। ଚମ୍ପା ଓଦା ହାତଟା ମୁହଁରେ ବୁଲାଇ ଦେଇ ଠୁଙ୍ଗା ହୋଇ ଭାତପତ୍ର ପାଖରେ ବସି ବଡ଼ ବଡ଼ ଗୁଣ୍ଡା ସୁଡ଼ୁସୁଡ଼ୁ ଶବ୍ଦରେ ଦଣ୍ଡକ ମଧ୍ୟରେ ପତ୍ରଟିକୁ ସାରିଦେଲା। ଚୁଲି ମୁହଁ ପାଖରେ ମୁହଁଟାକୁ ଧୋଇ ପକାଇ ପୁନର୍ବାର ଥରେ ବାହାରକୁ ଅନାଇ ଡାକିଲା, ଆରେ ଆ ଭାତ ଖା। ଉତ୍ତର ନାହିଁ। ଖପା ହୋଇ କହିଲା, ଆରେ ୟାକୁ କହନ୍ତି ସୁଖ ଭାତ ତୋଟି କୁଣ୍ଡାଇବା। ଜଳନ୍ତା ନିଆଁରେ କୁଟା ପକାଇଲା ପରି ଗୋବିନ୍ଦାକୁ ଏ କଥା ଜଣାଗଲା। ତାହା ବାଦ ଚମ୍ପା ପଟି ଖଣ୍ଡିକ ଉପରେ ଗଣ୍ଡିରା ଲୁଗାରୁ ଅଧେ ମେଲାଇ ଦେଇ ଗଣ୍ଡିରାଟି ସାବଧାନରେ ବେକ ତଳ ପର୍ଯ୍ୟନ୍ତ ଦେଇ ଚିତ୍ ହୋଇ ଶୋଇପଡ଼ିଲା। ଗୋବିନ୍ଦ ସେହିପରି ପିଣ୍ଡାରେ ବସି ଭାବୁଛି। ସେ ବର୍ତ୍ତମାନ ଭଲ କରି ବୁଝିଲାଣି, ସାପୁଣି ମୁଣ୍ଡରୁ ମଣି ନେବା ସହଜ ନୁହେଁ। ଆମ୍ଭେମାନେ ଗୋବିନ୍ଦପୁର ଲୋକଙ୍କଠାରୁ ଯେପରି ଶୁଣିଛୁ, ସେଥିରୁ ଅନୁମାନ କରୁଛୁ ଗୋବିନ୍ଦର ଆଉ ଅଧିକ କିଛି ପ୍ରତ୍ୟାଶା ଥିଲା। ସ୍ତ୍ରୀଠାରୁ ମର୍ଯ୍ୟାଦା, ପ୍ରେମ, ଭକ୍ତି, ଅନୁଗତ୍ୟ ପ୍ରତ୍ୟାଶା କରିବା ପୁରୁଷ ଜାତିର ସ୍ୱଭାବ। ଚମ୍ପାର ଆଚରଣକୁ ଚଣାଯାଏ, ତାହାର ଇଚ୍ଛା ଭଲ ପାଏଁ ତ ଭଲ ପାଏଁ, ହେଲେ ତୁ ଯେଉଁ ଭଣ୍ଡାରୀ ସେଇ ଭଣ୍ଡାରୀ। ଗୋବିନ୍ଦା ଏହି ଅବସ୍ଥାରେ କେତେବେଳ ଯାଏ ବସିଲାଣି ସେ ଜାଣେ ନାହିଁ। ଘୋର ଅନ୍ଧକାର ରାତ୍ରି, ମଣିଷ ନିଜ ଦେହ ଦେଖିପାରିବ ନାହିଁ। ସାଁ ସାଁ କରି ଦକ୍ଷିଣା ପବନ ବାଡ଼ଉଛି। ବରଗଛଟା ଗୋଟାଏ ଅନ୍ଧକାର ଗଦା ପରି ଛିଡ଼ା ହୋଇ ଦୋହଲି ଦୋହଲି ଗୋଟାଏ କେମନ୍ତ ଆତଙ୍କଜନ ଶବ୍ଦ କରୁଛି। ଗୁଡ଼ାଏ ବାଦୁଡ଼ି ସାନ ସାନ ଅନ୍ଧକାର ଖଣ୍ଡ ପରି ଚାରିଆଡ଼ୁ ଉଡ଼ି ଉଡ଼ି ଅନ୍ଧକାର ଗଦାରେ ଝୁଲି ପଡ଼ୁଛନ୍ତି। ପୁଣି କେତେ ଖଣ୍ଡ ଅନ୍ଧକାର ପରି ବାହାରି ଆକାଶରେ ଉଡ଼ି ଯାଉଛନ୍ତି। କିଚକିଚ୍ ଶବ୍ଦ କରି ବରଫଳ ଖାଉଛନ୍ତି। ଟପ୍ଟପ୍ ବରଫଳ ତଳେ ପଡ଼ୁଛି। ଚତୁର୍ଦିଗରେ ପୈସାଚିକ ଶବ୍ଦ, ଘର ମଧ୍ୟରେ ଚମ୍ପାର ଅନୁନାସିକ ଶବ୍ଦ ଆହୁରି ଭୟଙ୍କର ଶୁଭୁଛି। ସେହି ଅନ୍ଧକାର ଗଦା ତଳେ ଦୁଇଟା ପଶୁର ଖେଁ ଖେଁ କାମୁଡ଼ା କାମୁଡ଼ି ଶବ୍ଦ ଶୁଣି ଗୋବିନ୍ଦା ଚମକି ପଡ଼ିଲା, ଅନାଇଲା। ଘର ମଧ୍ୟରେ ଜଳୁଥିବା ଦୀପର ତେଜଟି କ୍ରମଶଃ କ୍ଷୀଣ ହୋଇଆସୁଛି। ଶେଷ ସନ୍ଧ୍ୟାରେ ପଶ୍ଚିମ ଆକାଶରେ ଗୋଟିଏ ମାତ୍ର ଲୋହିତ କିରଣରେଖା ଅନନ୍ତ ଆକାଶରେ ପଡ଼ିଲା ପରି ଘର ମଧ୍ୟରେ ଜଳୁଥିବା ଦୀପରୁ ଗୋଟିଏ କିରଣରେଖା ନିସ୍ତେଜ ଭାବରେ ସେହି ଅନ୍ଧକାର ତଳେ ପଡ଼ିଛି। ଗୋବିନ୍ଦା ଭଲ କରି ଅନାଇ ଦେଖିଲା, ଦୁଇଟା ବିଲୁଆ ବରଫଳ ଖାଉ ଖାଉ କଳି ଲାଗିଲେ। ଗୋଟାଏ ବିଲୁଆ ଆରଟାକୁ ତଳିଦେଇ ଆପେ ମସ୍ତ ଫଳ ଅଧିକାର କରିବସିଲା। ଗୋବିନ୍ଦା ବିଲୁଆର କାର୍ଯ୍ୟ ଦେଖି କ'ଣ ବୁଝିଲା, କ'ଣ ମନରେ ପାଞ୍ଚିଲା। ଉଠି ବସି ଚାରିଆଡ଼କୁ ସାବଧାନରେ ଅନାଇଲା। ଧୀରେ ଅତି ଧୀରେ ଉଠିଯାଇ ଚମ୍ପାର ଗୋଡ଼ଠାରୁ ମୁଣ୍ଡ ଯାଏ ଅନାଇଲା। ଠଣାରେ ମୁଠି ରଖିଦେଇଥିଲା, ଧୀରେ ଧୀରେ ଆଣି ସେଥିରୁ କ'ଣ ଫିଟାଇ ଅଣ୍ଟାରେ ଭଲ କରି ଲୁଗା ଭିଡ଼ିଦେ ସେହି ପଦାର୍ଥଟା ଦୃଢ଼ ରୂପେ ଧରିଲା। ଧୀରେ ଧୀରେ ଯାଇ ଚମ୍ପାକୁ ଏକ ଧ୍ୟାନରେ ଅନାଇଲା। ଭୂମି ଉପରେ ପଡ଼ି ନିଦ୍ରିତ ଶୁକୁରୀକୁ ବଣ ମଧ୍ୟରୁ କେନ୍ଦୁଆ ଯେପରି ଅନାଏ ସେହିପରି ଏକ ଧ୍ୟାନରେ ଚାହିଁଅଛି। ତାହାର ଆଖି ଦୁଇଟା ଜଳୁଛି, ଡାହାଣ ହାତରେ ଦୃଢ଼ କରି କ'ଣ ଧରିଛି, ଏତେ ସାବଧାନ, ଏତେ ଧୀର ଯେ ନିଶ୍ୱାସଟା ମଧ୍ୟ ବଳରେ ପକାଉ ନାହିଁ। ଡାହାଣ ଗୋଡ଼ଟିକୁ ଆଗକୁ ପକାଇବା ମାତ୍ରେ ଗୋଟାଏ ଜ୍ୟୋତି ଚକ୍ଚକ୍ କରି ଚମ୍ପା ଉପର ଦେଇ କାନ୍ଥରେ ବୁଲିଗଲା। ଗୋବିନ୍ଦା ଚମକି ପଡ଼ି ଏକାବେଳେ ପିଣ୍ଡା ତଳକୁ ଓହ୍ଲାଇ ପଡ଼ିଲା, ଚତୁର୍ଦିଗକୁ ସାବଧାନରେ ଅନାଇଲା। କାହିଁ, କିଛି ତ ନାହିଁ, କେବଳ ପୂର୍ବ ପରି ଚତୁର୍ଦିଗରେ ଘୋର ପୈସାଚିକ ଶବ୍ଦ, ଗଛ ତଳ ଡାଳର କେତେଖଣ୍ଡ ଅନ୍ଧକାର ଫଡ଼ଫଡ଼ ଉଡ଼ି ପଡ଼ାଇଲାଣି। ବିଲୁଆଟା ଚରୁଥିଲା, ପଡ଼ାଇଗଲା, ତାହା ହସ୍ତରେ ଥିବା ପଦାର୍ଥ ବିଶେଷର ଆଲୁଅ ପଡ଼ି ଚକ୍ଚକ୍ ଦିଶିଲା। ଗୋବିନ୍ଦ ସମସ୍ତ ବୁଝିପାରିଲା। ପୂର୍ବଠାରୁ ଅଧିକ ସାହସ ବାନ୍ଧି ଧୀରେ ଧୀରେ ଗୋଡ଼ ପକାଇ ଘର ମଧ୍ୟକୁ ଗଲା। ଶୁକରୀ ଉପରେ କେନ୍ଦୁଆ ଯେପରି ଝାମ୍ପି ପଡ଼େ ସେହିପରି ଚମ୍ପା ଉପରକୁ ଝାମ୍ପି ପଡ଼ିଲା।
ଠିକ୍ ସେହି ସମୟରେ ଦୀପଟା ଗର୍ଭକୁ ପୋଡ଼ିଯାଇ ଦପ୍ କରି ଜଳି ଉଠି ନିଭିଯିବାରୁ କିଛି ଦିଶିଲା ନାହିଁ। ଘର ମଧ୍ୟରେ ଉତ୍କଟ ଗଁ ଗଁ ଶବ୍ଦ, ଗୋଡ଼ ହାତ ବାଡ଼େଇବା ଶବ୍ଦ ଶୁଭି ନିସ୍ତବ୍ଧ ହୋଇଗଲା। ସେହି ଶବ୍ଦ ଶୁଣି ବିଲୁଆଟା ଧଡ଼ପଡ଼ ହୋଇ ପଳାଇଗଲା। ଗଛଟାରୁ ଅନ୍ଧାର ଖଣ୍ଡ ବୁଣିଗଲା ପରି ବାଦୁଡ଼ିଗୁଡ଼ାକ କର୍କଶ ଡେଣା ଶବ୍ଦ କରି ଉଡ଼ିବାକୁ ଲାଗିଲେ। ଏହି ସମୟରେ ଗୋଟାଏ ପ୍ରବଳ ଝଞ୍ଜା ପବନ ଆସି ଗଛର ଡାଳମାନଙ୍କୁ ଦୋକାନ ଘରୁ କଡ଼କଡ଼ କରି ଦୋହଲାଇଦେଲା। ମୁହୂର୍ତ୍ତକ ସକାଶେ ସେଠାରେ ଅନ୍ଧକାର ମଧ୍ୟ ପ୍ରଳୟ ଉପସ୍ଥିତ ହେଲା ପରି ଜଣାଗଲା।